କୁହାଯାଇ ବର୍ଷା ଦିନ ଆସିଥିବା ବେଳେ ଗାଁରେ ଏବେ ମଧ୍ୟ ପିଇବା ପାଣି ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। କେବଳ ବିଦ୍ୟାଳୟର ଗୋଟିଏ ନଳକୂପ ଉପରେ ଗାଁର 30 ପରିବାର ନିର୍ଭର କରୁଥିବା ବେଳେ ତାହା ପୁଣି ଗୋଳିଆ କାଦୁଅ ପାଣି। ଏମିତି ଏକ ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାଲିଙ୍ଗା ପଞ୍ଚାୟତ ନୂଆଗୁଡ଼ା ଗ୍ରାମ। ଗ୍ରାମରେ 30 ପରିବାର ବସବାସ କରନ୍ତି। ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନାହିଁ। ଗାଁର 30 ପରିବାରର 150 ଜଣ ଲୋକଙ୍କ ପାଇଁ ପିଇବା ପାଣି କହିଲେ ବିଦ୍ୟାଳୟରେ ଥିବା ଗୋଟିଏ ମାତ୍ର ନଳକୂପ। ଆମକୁ ପାଣି ବେଶୀ ଦିନ ହେଲା, ଆମର ଗୋଲିଆ ପାଣି ଖାଇବାଟା, ବୋରିଂ ନାହିଁ କିଛି ନାହିଁ ବୋଲି ଗୋଟକି ବୋରିଂ ଆମକେ ଯିବୁ ବୋଲେ ବେଶୀ ଦୂର ହେଇଯାଇଛି। ଏଚେ ଗାଁ ଭିତରେ ନିକୁ ପାଣି କା ଯିବୁ ବୋଲେ ଆମେ ଗୋଲ ପାଣି ଖାଇ ଖାଇ ବେଶୀ ଦିନ ହେଲା ଆମକେ ଖାଇ ଗୋଲ ପାଣି ଖାଇକୁ ବେମାର ହେଇଛି କି ନା ହୁଏ ଲୋକ ପାଣି ସବୁ ଦେଖବାତ ମାତ୍ର ଆମର ଗୁଡ଼ାର ଲୋକ ଆମ ବୋରିଂ ନାହିଁ ବୋଲିକରି କ'ଣ ବାଟ ଯିବୁ ପାଣିକେ। ଏ ଟଙ୍କି ବଡ଼ ଟଙ୍କି ବସଲା ଆଉ ଟଙ୍କିକେ ଘର ପାଖେ ଆଣିଲା ଆଜି ଆମର ଗାଁର ଖୁଜି ନେତା ମନ ସେ ଟଙ୍କିକେ ପାଣି ଦିଆ ନା ହେ ବୋଲିକରି ନାଲିଆ ପାଲିଆକେ ସବୁକେ ନାଲ ମନକେ ସବୁକେ ଲତିକରି ଧରିଗଲା ଟ୍ରାକ୍ଟର ଲଗେ ଆରି ସେ ବାଟେ ଏକା ଗାଁ ଭିତରେ ଏକା କରଲାଇନି ଆମକେ ଜାଗା ନାହିଁ ଜାଗା ନ ହେବାରୁ ଗୁଡ଼େଇ ଆସିଲୁ ଅଛେ ଆଜି ସରକାର ଜାଗା ଏକା ଆମେ ବସିଲୁ ଅଛେ ଯେ ସରକାର ଲୋକ ଆମକେ ଜୋନ୍ଟା କରବାଇ କରବାଇ ଆଜି ଆମେ ମରିଗଲେ କି ବେମାର ହେଲେ ପେନେ ସେ ସରକାର ଏକା ଆମକେ ବୁଝିବାଇ। ନୂଆଗୁଡ଼ା ଗାଁର ଆଉ ଏକ ସମସ୍ୟା ହେଲା ଆବାସ ଗୃହ। ଗାଁର ବଳରାମ ପୂଜାରୀ ଓ ବଳି ଅମନାତ୍ୟ ଦୁହେଙ୍କ ନାମରେ ଗତ 2020-21 ଆବାସ ଗୃହ ଆସିଥିଲା। ଆବାସ ଗୃହ ବାବଦକୁ ଦୁହେଁଙ୍କ ବ୍ୟାଙ୍କ ଖାତାରେ 20,000 ଟଙ୍କା ଲେଖାଏଁ ମଧ୍ୟ ଆସିଥିଲା। ଟଙ୍କା ଆସିବାରୁ ଦୁଇଜଣ ଘର କାମ ଆରମ୍ଭ କରିଥିଲେ କିନ୍ତୁ ତତ୍କାଳୀନ ପଞ୍ଚାୟତ ପିଇଓ ପଞ୍ଚାୟତର ଯୋଗାଣ ସହାୟକ ରଘୁ ହରିଜନ ଓ ଜିଆରଏସ୍ ଡମ୍ମୁ ପୂଜାରୀ ହିତାଧିକାରୀଙ୍କ ଗୃହ କାର୍ଯ୍ୟ ବନ୍ଦ କରିଦେଲେ। ଦୁଇ ହିତାଧିକାରୀ 20,000 ଟଙ୍କା ସହ ନିଜସ୍ୱ ଖର୍ଚ୍ଚରୁ ଆଉ 20,000 ଟଙ୍କା ଖର୍ଚ୍ଚ କରି ଗୃହ କାର୍ଯ୍ୟ କରିଥିଲେ। ପଞ୍ଚାୟତ ପକ୍ଷରୁ ଗୃହ କାର୍ଯ୍ୟ ବନ୍ଦ କରିବାରୁ ପ୍ରାୟ 2 ବର୍ଷ ହେବ କାମ ଆଉ ଆଗେଇ ପାରୁନି। ଆଜି ଘର ବନେଇ କିଛି ନାହିଁ ବୋଲେ ବନେଇଥିଲି କାଲ କରିଦେଲି କାଲ ମନା କରିଦେଲି ଘର ବନେଇ ବୋଲେ 20,000 ଟଙ୍କା ଆସିଲା ମୋର ଖାତାରେ ଆସିଲା 20,000 ଟଙ୍କା ଉଠେଇ ଆଣିଲି ଆଣିଲା ବେଳକେ ପକଣା ଆଣିଲି କାମ କରେ ପଇସା ଭାଗିଟା ଅଛେ ବାସ ଆଜ୍ଞା 20,000 ଟଙ୍କା ଛାଡ଼ିଲେ ଆରି ଛାଡ଼ିଲେ ନାହିଁ ସେମାନେ ଏବେ 50,000 ଟଙ୍କା ଖର୍ଚ୍ଚ କର 20,000 ସେମାନେ ଦେଲେ ମୁଇଁ ଆର 30,000 ଟଙ୍କା କରିକିନା 50,000 କରିଲେ କଲେ ସେଠି ଆଉ ପଇସା ଛାଡ଼ିଲେ ନାହିଁ ଆର ସେମାନେ ସେ ଡମୁ କହିବାର ସେମାନେ ଲୁଚି ଲୁଚି ବୁଲିଲେ ସେଠି ପଞ୍ଚାୟତରେ ଯିବାକୁ ଆସିବୁ ବୋଲି କହିଦେଲେ ଆଉ କୁଆଡ଼େ କୁଆଡ଼େ ଭାଗିଲେ ତା ଆଡ୍ରେସ୍ ନେଇ ତାଙ୍କର ତାର ଅଣ୍ଡ୍ରା ଏଇ 7 ମାସ ତଳେ ଆଜ୍ଞା ମରିଗଲା ଏକ୍ସିଡେଣ୍ଟ ହେଇକିରି ଟେମର ପାଖରେ ତାର ଅସୁବିଧା ବୋଲେ ଘର ନାହିଁ କିଛି ନାହିଁ ଚୋର କାର୍ଡ଼ ନାହିଁ କି ପେନ୍ସନ୍ ନାହିଁ 5 ପୁଅ ଯେଉଁ ସାଙ୍ଗରେ ଅଛନ୍ତି ପୁଅ ଯେଉଁ ଛାଡ଼ିକିରି କୁଳିବୃତ୍ତି କରିବାଟା ବଡ଼ ଅସୁବିଧା କି ନାହିଁ ସେ ସରକାର ସରକାର ବାବୁ ଚୋର ମିଳୁ ପେନ୍ସନ୍ ମିଳୁ କହୁଛୁ ଆଜ୍ଞା ଆମେ। କେବେ ନୂଆଗୁଡ଼ା ଗ୍ରାମବାସୀ ସରକାରୀ ଯୋଜନାର ଲାଭ ପାଇବେ, କେବେ ଗାଁ ଲୋକଙ୍କ ଦୁଃଖ କଷ୍ଟ ଦୂର ହେବ, ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏହି ଖବର ପ୍ରସାରଣ ପରେ କି ପଦକ୍ଷେପ ଗ୍ରହଣ କରିବେ ତାକୁ ହିଁ ଅପେକ୍ଷା। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ଯୋଗେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।